Setuju. Gitu kayak guys, Widi. Kemarin aja. Jai Jagannath sang mane subuh sokal Citra Express rao ke video apa manu swagat. Chalam to start kare ajra vlog. Aji sokal jaldi uthi korti ebe samay 5:30 ta aichi. Kahi kina aji ame Kharagpur pole jibu sokale. Sa 6:40 re train achi. Sit pe uthi ki fresh hei chalun. 6:00 re gharu bahari. ऑटो वाला आसी ऑटो रे बस की जी ओके चलो तो स्टार्ट करा जरा ब्लॉग अब वीडियो को जो मैंने वास्ते प्लीज सब्सक्राइब करया पे भूल गए ना चलो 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 नमो करो नमो करो जेल को दे दे ada kod. Ini gas marani nih, entar aja ini lagi entar aja. Share kucha ada kita ada kod. Kamu mau dina ase? Enggak, mau koi mini. Koi mini. Koi mini kamu mau dina ase? Koi mini mana? Mau koi mini. स्टेशन रासी पहुंची गलो फ्रेंड नबे यो टिकट नबा टिकट काउंट कर जेबे टिकट हे गलो फ्रेंड टिकट नै पळे आसीलेबे टिकट रे चित्रा उन तक मामा बस चली नि Lift itu boleh,
ଫାଇନାଲ୍ ଫ୍ରେଣ୍ଡ ଆସି ରୁମ୍ ପହଞ୍ଚି ଯାଇଛୁ। ଏବେ ମୁଢ଼ି ଦୁଇଟା ଖାଇବା ଘରେ। ସକାଳେ 6:30 ବେଳେ ମୁଢ଼ି ଦୁଇଟା ଖାଇଥିଲୁ ଅଳ୍ପ, ଭୋକ ହେଲାନି। ଚପ୍ ନେଇ ଆସିଛି, ମୁଢ଼ି ଆଉ ଚପ୍ ଦୁଇଟା ଖାଇଦେଇ ପୁଣି ମାର୍କେଟିଂ କରିବା ପାଇଁ ଯିବାକୁ ପଡ଼ିବ। ଆଜ୍ଞା ଖାଇସାରିକି ପୁଣି ମାର୍କେଟିଂ କରିବା ପାଇଁ ଯିବ। ପରିବାପତ୍ର କିଛି ନାହିଁ, ସବୁ ନେଇକି ଆସିବା ପାଇଁ ପଡ଼ିବ। ପୁଣି ନାଇଟ୍ରେ ଡ୍ୟୁଟି ଅଛି ଆଜି। ତମେ କ'ଣ କହ? ତମର ଥଣ୍ଡା ଆଣିବ, ଚିତ୍ରା ମାମା ଥଣ୍ଡା ପିଇବେ, ତାଙ୍କ ପାଇଁ ଥଣ୍ଡା ଆଣିବା ପାଇଁ ପଡ଼ିବ। ହଉ ଚାଲନ୍ତୁ ଖାଇନେବା, ତା'ପରେ ଯିବି ମାର୍କେଟ। ମାର୍କେଟିଂ ହେଇଗଲା ଫ୍ରେଣ୍ଡ, ମାର୍କେଟରୁ ପଳେଇ ଆସିଲିନି। ମାର୍କେଟରୁ କ'ଣ ଆଣିଲି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ବୋଇତାଳୁ, ବାଇଗଣ, କୁନ୍ଦୁରୀ, ଟମାଟୋ, ଅଦା ରସୁଣ, ଆଳୁ, ପିଆଜ, ମାଛ, ଆଉ ଏ ପୋଇ ରୋଷେଇ ଚାଲିଛି ଫ୍ରେଣ୍ଡ। ଏବେ ଦେଖନ୍ତୁ ଏପଟରେ ଭାତ ବସିଛି, ଏପଟରେ ମାଛ ଫ୍ରାଏ ଚାଲିଛି। ଦେଖନ୍ତୁ ପରିବା ସବୁ ଅଛି, ଆଉ ଫୁଲକୋବି ଆଣିଛି କହିନଥିଲି ଆପଣମାନଙ୍କୁ। ପୋଇ, ଆଳୁ, ବିଲାତି, ମାଛ ଝୋଳ ହେବ। ଚିତ୍ରା ମାମାକୁ ଦେଖନ୍ତୁ, ଗରମ ଲାଗୁଛି ବୋଲି ଖାଲି ପକାରେ ତଳେ ସୁଇଚ୍ ଗଡ଼ୁଛି, ଗାଧୋଇ ସାରିଲାଣି ମା। କ'ଣ ହେଉଛି ମା? କିଏ କ'ଣ ଫ୍ରେଣ୍ଡ ମାନଙ୍କ କ'ଣ କହିବ? ବସ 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 ବସିକୁ ଫ୍ରେଣ୍ଡ ମାନେ କିଛି କହିବନି। ହଉ ଏଇ ଦେଖନ୍ତୁ ଚିତ୍ରା ମାମା ପାଇଁ କ'ଣ ଆସିଛି। ଏଇଟା କ'ଣ? ଏଇଟା କ'ଣ ଟିକେ ଦେଖି। ଏଇଟା ଗୋଟେ ହେଉଛି ବିସ୍କୁଟ, ତା ସହିତ ତାର କଟୋରୀ ବି ଫ୍ରି ଦେଇଛି, ଏଇଥିରେ ବିସ୍କୁଟ ରଖି ଖାଇବ, ବୁଝିଲ? ବିସ୍କୁଟ ଭାଙ୍ଗି ଏଇ ଦେଖନ୍ତୁ, ସୋନ ପାମ୍ପଡ଼ି, ସୋନ ପାମ୍ପଡ଼ି ମୁଁ ବି ଖାଇବି, ମୋତେ ବି ଟିକେ ଦିଅ। କ'ଣ ମୋତେ ମାରୁଛ ଯେ? ଚାଖିବା କେମିତି ଲାଗୁଛି ଏଇ ଦେଖନ୍ତୁ। ଚାଲ ଇଏ ଏବେ ସମୟ ପାଇଁ ଗୋଟେ ପାର ହେଇଗଲାଣି, ନାଇଁ 1:30 ହେଇଗଲାଣି। ଗାଧୋଇକି ଆସିଲି ଏବେ, ଆଉ ଭାତ ହେଇସାରିଲାଣି, ତରକାରୀ ବସିଛି, ତରକାରୀ ହେଲେ ଭାତ ଖାଇକି ଟିକେ ରେଷ୍ଟ ନେବୁ। କ'ଣ ହେଲା ଦେଖନ୍ତୁ, ଚିତ୍ରା ମାମା ଏଇଠି କ'ଣ କରୁଛନ୍ତି ଦେଖି। ଚିତ୍ରା ମାମା ମୁଁ ଗୋଟେ ଦେଖ ଦେଖି କାହିଁ ଚିତ୍ରା ମାମା ଚିତ୍ରା ମାମା ଏଠି ଛିଡ଼ା ହେଇକି ବାହାରକୁ ଅନେଇଛନ୍ତି। ଏଠି ରୋଷେଇ ଚାଲିଛି, ତରକାରୀ ବସିଛି, ଦେଖନ୍ତୁ ତରକାରୀ ହେଲେ ଖାଇବୁ। ଚିତ୍ରା ମାମା ଦେଖନ୍ତୁ ଫ୍ରେଣ୍ଡ, ଏବେ ଖାଇବା ରେଡ଼ି ହେଇଛି, ତରକାରୀ ରେଡ଼ି, ମାଛ, ଆଳୁ, ପୋଇ, ଝୋଳ, ଆଉ ଭାତ। ଚିତ୍ରା ମାମା ବସିଛନ୍ତି, ଦେଖନ୍ତୁ ଚିତ୍ରା ମାମା ହେଇ ଏଇଠି ନା ହେଇ ହେମା ହେଇ ଚାହୁଁ ଟିକେ ଏଇଠି। ଓକେ ଫ୍ରେଣ୍ଡ, ଏବେ ଭାତ ତରକାରୀ ସବୁ ରେଡ଼ି ହେଇକି ହେଇଗଲା, ଦେଖେଇଲି ଆପଣଙ୍କୁ। ଏବେ ଖାଇନେବା, ଖାଇକି ରେଷ୍ଟ ନେବା।
ତ ଫ୍ରେଣ୍ଡ ଏବେ ସମୟ 5ଟା ହେଇଗଲାଣି ତ ଗରମ ଆଜି ପ୍ରବଳ ଗରମ ହେଉଛି ଯିବି ପେଟ୍ରୋଲ ପମ୍ପ ଯିବି ବାଇକ୍ରେ ପେଟ୍ରୋଲ ପୁରିବା ପାଇଁ ଚିତ୍ରାମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବି ଏଇ ଦେଖନ୍ତୁ ଚିତ୍ରାମା ତାଙ୍କୁ କଣ୍ଢେଇ ଧରି ଖେଳୁଛନ୍ତି ବୁଲୁଛନ୍ତି ଦେଖି ଏଇଟା କ'ଣ ଆଉ ଜଣକୁ ଦେଖନ୍ତୁ ସବୁ ଜିନିଷପତ୍ର ପଛପଟେ ହେଇକି ପଡ଼ିଥିଲା କପଡ଼ା ତାକୁ ସଜାଡ଼ା ସଜାଡ଼ି ଚାଲିଛି ସୀତା ମା ତମେ ଛତା ନେଇ ଘର ଭିତରେ କ'ଣ ବୁଲୁଛ ଯେ ଆଠ ଦଶ ଦିନ ଆଜି କେତେ ଦିନ ହେଲା ଦଶ ଦିନ ଦଶ ଦିନ ପରେ ରୁମ୍କୁ ଆସିଛୁ ଚିତ୍ରା ମାଆକୁ ଦେଖନ୍ତୁ ନିଜେ ନିଜେ ପ୍ୟାଣ୍ଟ ପିନ୍ଧି ପକେଇ ଦେଇ ହାଫ୍ ପ୍ୟାଣ୍ଟ ଉପରେ ସୁଟ୍ କ'ଣ ଏମିତି ପଛଆଡ଼େ ପଛଆଡ଼େ ଟେକ ହେଲା ହେଇଛି କଣ ହଉଛି ବେବିକି ଶୋଉଛୁ ଗୀତ ଗାଇଲେ ଗୀତ ଗାଇଲେ ସିନା ବେବିଟା ଶୋଇଯିବ ହଉ ଶୋଇଦିଅ ତମ ବେବି ଚିତ୍ରାମା ତାଙ୍କ ବେବିକି ଶୋଉଛନ୍ତି ଦେଖନ୍ତୁ ଫ୍ୟାନ୍ ନିଜେ ସୁ କଲ ଯେ ବେବି ଶୋଇ ଯିବ Oh no. ଦେଖନ୍ତୁ କ'ଣ ଏବେ ଚିତ୍ରା ମା ଇପି ଖାଉଛନ୍ତି ସନ୍ଧ୍ୟା ହେଇଗଲାଣି ଓକେ ଫ୍ରେଣ୍ଡ ଫାଇନାଲି ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ଆଉ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମକୁ ଆଗକୁ ବଢ଼ାନ୍ତୁ ଓକେ ରହୁଛି ପୁଣି ଦେଖା ହେବ ଆମ ଭିଡ଼ିଓରେ ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ